ବିଭିନ୍ନ ସେକ୍ଟରରେ ଯେଉଁମାନେ ଅଛନ୍ତି ସାମ୍ବାଦିକ କୁହନ୍ତୁ ପୁଲିସ ବି ଥିଲେ, ତ ସମସ୍ତଙ୍କର ସମାଜ ପ୍ରତି କଣ୍ଟ୍ରିବ୍ୟୁସନ୍ ରହୁଛି। ତ ମୁଁ ଆଶା କରିବି ଯେ ଯେଉଁମାନଙ୍କର ଯାହା ଦାୟିତ୍ୱ ରହିଛି ସେମାନେ ତାଙ୍କ ଦାୟିତ୍ୱ ସମ୍ପନ୍ନ କରନ୍ତୁ। ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି ତାଙ୍କୁ ଭୋଟ ଦେଇକି ଲୋକ ନିର୍ବାଚିତ କରିଛନ୍ତି, ତ ସେ ତାଙ୍କ ଅଞ୍ଚଳକୁ ଯାଆନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ ଏବଂ ଲୋକଙ୍କ ସହିତ ଛିଡ଼ା ହୁଅନ୍ତୁ। ଗୋଟେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ଲୋକଙ୍କ ସହିତ ଛିଡ଼ା ହେଉଛୁ, ତ ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି ସେମାନେ ଲୋକଙ୍କ ସହିତ ଯାଆନ୍ତୁ, ନା କି ଖାଲି ଫଙ୍କସନ୍କୁ ଆସିକି ଗୋଟେ ଫଙ୍କସନ୍ ଦୁଇଟା ଫଙ୍କସନ୍ ହେଇଗଲେ ଲୋକଙ୍କ ସମସ୍ୟାର ସମାଧାନ ହେଇଯିବନି। ବନ୍ୟା ହଉ, କେଉଁଠି ଅଗ୍ନିକାଣ୍ଡ ହେଲା, କେଉଁଠି ବାତ୍ୟା ହେଲା, ଲୋକ ସମସ୍ୟାରେ ଅଛନ୍ତି, ଲୋକଙ୍କ ପାଖକୁ ଯାଆନ୍ତୁ, କାରଣ ନିର୍ବାଚିତ ତାଙ୍କୁ ଭୋଟ ଦେଇକି ଲୋକ ନିର୍ବାଚିତ କରିଛନ୍ତି, ତାଙ୍କ ପାଖରେ ପହଞ୍ଚନ୍ତୁ ଏବଂ ତାଙ୍କ ସମସ୍ୟା ବୁଝନ୍ତୁ। ତାଙ୍କର ଦାୟିତ୍ୱ ଆପଣ ଯେଉଁ ନେବେ ବୋଲି କହିଲେ, ଆମର ରାସ୍ତାରେ ବର୍ତ୍ତମାନ ଲୋକ ବହୁତ ତାପରେ ଆପଣ କ'ଣ ଅଞ୍ଚଳର ଯେଉଁ ଦାବି ରହିଛି ତାଙ୍କର ପ୍ରାପ୍ୟ ରହିଛି ସେ ବିଷୟରେ ସେମାନେ ତାଙ୍କର ଜଣେଇଛନ୍ତି ଆମକୁ, ତାଙ୍କ କଥା ରଖିଛନ୍ତି। ନିଶ୍ଚିତ ଭାବରେ ଜଣେ ନେତା ହିସାବରେ, ପ୍ରତିନିଧି ହିସାବରେ ଏବଂ ଜଣେ ସାଧାରଣ ମଣିଷ ହିସାବରେ, ଜଣେ ଓଡ଼ିଆ ହିସାବରେ ମୋ ତରଫରୁ ଯାହା କରିବା କଥା ନିଶ୍ଚିତ ଭାବରେ ମୁଁ କରିବି। ମୁଁ ଅଫିସିଆଲ୍ସ ମାନଙ୍କ ସାଙ୍ଗରେ କନେକ୍ସନ୍ ବି ଆସିକି ଟଚ୍ ରହିବି ଏବଂ ଯେଉଁ ଡିପାର୍ଟମେଣ୍ଟସ୍ ମାନଙ୍କୁ କରିବା କଥା, ମୁଁ ରିସେଣ୍ଟଲି କିଛି ଜିନିଷ ଇନଫର୍ମେସନ୍ ବି ଗ୍ୟାଦର କରୁଥିଲି, ତାକୁ କେମିତି ଯଥାଶୀଘ୍ର ତାର ତ୍ୱରାନ୍ୱିତ ହେବ, ରାସ୍ତାର କାମ ଭଲରେ ହେଇପାରିବ, ସେଥିପାଇଁ ଚେଷ୍ଟା ନିଶ୍ଚିତ ହେବ।